जगतकर्ता
ଯଶୋଦା ନନ୍ଦନ ଭଗବାନ ପୁରୁଷୋତ୍ତମ ରୁଚି ନାରାୟଣ ଆଜିର ଏଇ ଦ୍ୱିତୀୟ ରାତ୍ର ପ୍ରଥମ ସ୍ଥଳକରେ ସେଇ ନୀଳାଦ୍ରି ବିହାରୀ ଠାକୁର ଜୟ ଜଗନ୍ନାଥ ଏ ଅନୁଷ୍ଠାନର କର୍ମକର୍ତ୍ତା ପଡ଼ୋଶୀ ପଡ଼ୋଶୀ ଗ୍ରାମସ୍ଥ ଆମନ୍ତ୍ରିତ ଏବଂ ଏ ବୃନ୍ଦୀଭୂତା ପୁଅର ମାତୃସ୍ଥାନୀୟ ମାମାଉସୀ କୁନେ କୁନି ପୁଅ ଝିଅଙ୍କର କଳାପଥକୁ ସେହି ଠାକୁର ଜୟ ଜଗନ୍ନାଥ ମଙ୍ଗଳମୟ କରନ୍ତୁ। ଆଜି ତାଙ୍କର କଳାପଥରେ କୁସୁମ ବୃଷ୍ଟି ହଉ। ଏ ଅନୁଷ୍ଠାନକୁ ମୁଁ ଏତିକି ଅନୁରୋଧ କରିବି ଆମର ବରେଣ୍ୟ ସରପଞ୍ଚ ମହୋଦୟ ସମ୍ମାନ୍ୟ ବୁଲୁବାବୁ ଏ ପରାମର୍ଶ ଆଉ 2019 ପରେ 2020ରେ ତିନି ରାତି ନ ହେଇ ଏଇଟା ଚାରି ରାତି ହବ ନା ନାଇଁ ଚାରି କାହିଁକି ଠାକୁର ହେବେ ଜଗନ୍ନାଥ ଚାରି ହାତ ଆଜ୍ଞା ଚାରି ଆୟୁଧ ଶଙ୍ଖ ଚକ୍ର ଶଙ୍ଖ ହେଲା ପଞ୍ଚଦନ୍ୟ ଚକ୍ର ସୁଦର୍ଶନ ଗଦା କୌମୁଦିନୀ ଆଜ୍ଞା ନାରାୟଣଙ୍କ ହାତରେ ଗୋଟେ ପଦ୍ମ ଅଛି ହୁଏତ ମୁଁ ଏ ଆଚାର୍ଯ୍ୟ ବାବୁଙ୍କୁ ପଚାରିବି ନାଇଁ ନାଇଁ ପିଲା ସିଏ ଇଏ ବାଳକେ ମୋର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ମାନଙ୍କର ପାଲା ଆପଣମାନେ ଶୁଣୁଛନ୍ତି ସମସ୍ତେ ତିନିଟା କଥା କହନ୍ତି ଚକ୍ର ସୁଦର୍ଶନ ଶଙ୍ଖ ପଞ୍ଚଜନ୍ୟ ରାକ୍ଷସକୁ ମାରି ନାରାୟଣଙ୍କ ହାତରେ ଅଛି ପଞ୍ଚଜନ୍ୟ ଶଙ୍ଖ ତଦା ହେଲା କହୁଛନ୍ତି ଆଜ୍ଞା ଏ ନାରାୟଣଙ୍କର ହାତର ପଦ୍ମର ନାମଟି ଓ
ধীরে ধীরে
Oh, yeah.
ଚିର ଅମର ହେଇ ରହିବା। ଏ ଦୁନିଆରେ କିଏ କାହା, ଏ ଦୁନିଆରେ କେହି କାହା, ସମସ୍ତେ ସୁଖର ସାଥୀ, ସୁଖରେ ସମସ୍ତେ ଆପଣା, ଦୁଃଖ ବେଳେ ସମସ୍ତେ ସାତକ ରହିବେ। ହେ ବାପୁରେ, ଯୋଉ ସ୍ତ୍ରୀ ସ୍ତ୍ରୀ ବୋଲିକି ହଲାଙ୍କୁ କହୁଛୁ, ତୁ ଜାଣିଛୁ ତାର ଅସଲ ରୂପ କଣ? ବାପୁରେ, ଏ ଯାହାକୁ ତୁମେ ଶାଢୀ ସଂସ୍ଥା ¡Gracias!
ଅଧିକା ଲମ୍ବା ଆଣି ମଝିରେ ଚାରି ଖଣ୍ଡ କଣ ଆଜ୍ଞା ଇଏ ଲମ୍ବା ଆଣି ଦୁଇଟାର ନା କଣ ଇଏ ଚାରି ଖଣ୍ଡ ଆଣିର ନା କଣ ହେ ବୈଜ୍ଞାନିକ ସମାଜ କଣ ହବ ତାକୁ ସିନା ମନବୋଧ ତୁ କି ସାର କହେ ଇଏ ଘର ବୋଲି ଅଜିଛୁ ରସକର୍ଣ୍ଣରେ ଗୋଟେ ପଦ କହନ୍ତି ଏ କୃଷ୍ଣ ନାମରେ ପା